ମାଟିର ବକ୍ଷକୁ ଚିରି ସୁନା ଫଳେଇ ପାରୁଥିବା ବ୍ୟକ୍ତି ଜଣକ କୃଷକ। ପ୍ରତ୍ୟେକ ଜନତାଙ୍କ ମୁହଁରେ ଆହାର ଯୋଗାଉଥିବା ବ୍ୟକ୍ତି ଜଣକ କୃଷକ। ସେହି କୃଷକମାନଙ୍କୁ ସମ୍ମାନ ଜଣେଇ ଆଜିର ଏହି ଦିନ କୃଷକ ଦିବସ। ନମସ୍କାର, ମୁଁ ଆର୍ଜେ ସନି। ଆପଣମାନେ ମୋତେ ଶୁଣୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍ରେ। ଏହି ଅନନ୍ୟ ଦିବସ ବିଷୟରେ ଆମ ସହିତ ଆଲୋଚନା କରିବା ପାଇଁ ଆଜି ଆମ ସହିତ ସାମିଲ ଅଛନ୍ତି ଉଚ୍ଚଶିକ୍ଷିତ ଯୁବଚାଷୀ ସଚିନ ମହାପାତ୍ର। ନମସ୍କାର ସଚିନ ଭାଇ। ନମସ୍କାର ଭାଇ, ଜୟ କିଷାନ। ଭାଇ ଜୟ କିଷାନ, ଜୟ ଯବାନ। ନିଶ୍ଚିତ ଭାବରେ ଏହି ନାରାଟି ହିଁ ଯଦି ଆମେ ସବୁବେଳେ ମନ ଭିତରେ ରଖିଥିବା, ତେବେ ଆମ ଦେଶର କୃଷକମାନେ ଆହୁରି ଉନ୍ନତି କରିପାରିବେ। ସେହି ଆଶାଟି ସହିତ ନିଶ୍ଚିତ ଭାବରେ ଆମ 91.9 ସାର୍ଥକ ଏଫ୍ଏମ୍ର ଏହି ସ୍ୱତନ୍ତ୍ର ପ୍ରୟାସ ଆପଣଙ୍କୁ ଆଜି ଫାର୍ମର୍ସ ଡେ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ଧନ୍ୟବାଦ ଓଡ଼ିଶା ଏବଂ ଭାରତ ବର୍ଷର ସମସ୍ତ କୃଷକଙ୍କୁ ଆଜିର ଏହି ଫାର୍ମର ଦିବସ ଉପରେ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଶା କରୁଛି ଯେଉଁ ଜୟ ଯବାନ ଜୟ କିଷାନ ନାରା ମରା ହେଇଛି, ଯବାନ ଦେଶର ସୀମାର ସୁରକ୍ଷା ଦେଉଛି, କିଷାନ ଯିଏ ପେଟର ସୁରକ୍ଷା ଦେଉଛି, ତେଣୁ ଏହି ଦୁଇ ଜଣ ହିଁ ସର୍ବୋଚ୍ଚ ବଳିଦାନ ଦେଇକି ଆଜି ଦେଶକୁ ଛିଡ଼ା କରୁଛନ୍ତି। ତେଣୁ ଆମେ ସମସ୍ତେ କୃଷକକୁ ଆଜି କୃଷକ ଦିବସ ଉପଲକ୍ଷେ ଶୁଭେଚ୍ଛା। ଭାଇ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ପ୍ରଥମେ ଆଜି ଭଳିଆ ଦିନରେ? ନିଶ୍ଚିନ୍ତ ବାର୍ତ୍ତା ଏହା ଦେବାକୁ ଚାହୁଁଛି ଯେ କୃଷକଟେ ହେଉଛି ପ୍ରକୃତ ଦେଶର ମେରୁଦଣ୍ଡ। ପ୍ରଥମ ଯୁଦ୍ଧ ଯିଏ ମାଟି ସାଇଁ କରୁଛି ସେ ହେଲା କୃଷକ। ତେଣୁ ଆମେ କୃଷକଟେ ହବା, ଆଗାମୀ ଦିନରେ କିଭଳି ଭାବରେ ଯେଉଁ ଦେଶର ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି ସେମାନଙ୍କୁ କିଭଳି ଭାବରେ କୃଷକର ପଥକୁ ଆଣିବା, ସେମାନଙ୍କୁ ଚାଷରେ ନିୟୋଜିତ କରିବା, ମୁଁ ସମସ୍ତ ଯୁବପିଢ଼ି ମାନଙ୍କୁ ନିବେଦନ କରିବି ଚାଷ କ୍ଷେତ୍ରକୁ ପୁଣି ଫେରିବା ପାଇଁ। ଏହି କୃଷକ ଦିବସ ଉପରେ ମୋର ନିଶ୍ଚିତ ପକ୍ଷେ ଏହି ବାର୍ତ୍ତାଟି ରହିବ, ଆମେ ପୁଣି ଥରେ କୃଷକକୁ ଆସିବା, କୃଷି କେନ୍ଦ୍ରକୁ ଆସିବା। ଆମର ଯେଉଁ ଦେଶ ଭାରତ ହେଉଛି ସଂସ୍କୃତି ହେଉଛି ଏଗ୍ରିକଲଚର, ଆମ ସଂସ୍କୃତି ହେଉଛି ଚାଷ, ସେ ଚାଷକୁ ଫେରି ଆମେ ଭାରତ ବର୍ଷର ସୁନାମ ପୁଣି ଆଉଥରେ ଅର୍ଜନ କରିବା। ସଚିନ ଭାଇ, ଏତେ ଉଚ୍ଚ ଶିକ୍ଷିତ ହେଲା ପରେ ମଧ୍ୟ କୃଷି କ୍ଷେତ୍ରକୁ କାହିଁକି ବାଛିଲେ? ନିଶ୍ଚିତ ପକ୍ଷେ ଏଠି ଗୋଟେ ବଡ କଥା ଆସିଲା ଯେ ଏ ଦେଶରେ ସମସ୍ତଙ୍କର ଅଧିକାର ସମସ୍ତେ ପାଇପାରୁଛନ୍ତି, କିନ୍ତୁ ଆଜି ରାଜଦରବାରରେ ଚାଷୀଟି କଥା କହି ଶିଖିନି। ଯେତେବେଳେ ତାରି ଛୁଆଟେ ପାଠ ପଢି କଲେକ୍ଟର ହେଉଛି, ସେ କମ୍ପାନୀ ମାନଙ୍କ ପାଇଁ କାମ କରିଥାଇପାରେ, କିନ୍ତୁ ପାଠ ପଢିଲା ପରେ ସେଇ ପିଲାଟା ସହରକୁ ଆସିଲା ପରେ ଚାଷ କ୍ଷେତ୍ରକୁ ଏବଂ ଚାଷୀକି ଉଭୟକୁ ଭୁଲି ଯାଉଛି। ସେଥିପାଇଁ ମୋ ମନରେ ଆଶା ହେଲା ଏବଂ ବହୁ ଜାଗାରେ ଦେଖିଲି ଯେ ପୂର୍ବରୁ ଚାଷକୁ କେତେ ସମ୍ମାନ ଥିଲା ଏବଂ ଚାଷୀ ସହ ଚାଷକୁ କେତେ ସମ୍ମାନ ଥିଲା। ଆଗରୁ ଝିଅ ଦେବା ପୂର୍ବରୁ ଦେଖୁଥିଲେ ତା ଘରେ କେତେ ଧାନ ଅଛି, କେତେ ପୋଖରୀ ମାଛ ଅଛି, କେତେ ବଳଦ ଅଛି, କେତେ ଗାଈ ଅଛି, ଏସବୁ ଦେଖିଲା ପରେ ଯଦି ପ୍ରକୃତରେ ଚାଷୀ ତାହେଲେ ତାରି ଘରେ ଝିଅ ଦେଉଥିଲା। ଏଇଟା ହେଉଛି ଆମ ପରମ୍ପରା, ଆମ ସଂସ୍କୃତି, ଏଇଟା ହିଁ ଆମ ଐତିହ୍ୟ ଥିଲା। କିନ୍ତୁ ଆଜି ଦେଖିବା ଆମ ଭାରତୀୟ ଭାରତରେ ଯଦି ଆମେ କହିବା ଆମ ଝିଅ କାହାକୁ ଦବା, ଯଦି ଚାଷୀ ଘର ହେଇଥିବ ତାହେଲେ ଆମେ ତାକୁ ଦଉନେ, କାହିଁକି ନା ଚାଷୀ ଘରକୁ ଗଲେ ବହୁତ ତାର ଅର୍ଥନୀତିରେ ଯୋଉ ତାର ଖରାପ ହେଇଯାଇଛି ସେ ସ୍ଥିତି ଦେଖିକି ତାକୁ କେହି ଝିଅ ଦଉନାହାନ୍ତି, ଏଇ ସ୍ଥିତି ଆସି ପହଞ୍ଚି। ଏଇଟାକୁ ଆମକୁ ପ୍ରକୃତ ଜିନିଷଟାକୁ ଗ୍ରହଣ କରିବାକୁ ପଡିବ। ସେଥିପାଇଁ ମୋର ଇଚ୍ଛା ହେଲା ନାହିଁ, ଯୋଉ ଜାଗାରେ ଅଧିକ ଚ୍ୟାଲେଞ୍ଜ ଅଛି ଏବଂ ପ୍ରକୃତରେ ଏଇଟା ହିଁ ହବ ଦେଶ ପାଇଁ କାମ କରିବାର ପ୍ରକୃତ ମୁଦ୍ଦା, ସେଥିପାଇଁ ଇଚ୍ଛା ହେଲା ଏବଂ ନିଜେ ମଧ୍ୟ ଚାଷ କ୍ଷେତ୍ରକୁ ଆସିଲି। ପାଠ ପଢିଲା ପରେ ନିଜେ ମଧ୍ୟ କିଛି ଚାଷ କଲି। ବହୁତ ବଢିଆ ଭାଇ, ନିଶ୍ଚିତ ଭାବରେ ଯେମିତି ଆପଣ ଆଉ ଟିକେ ପୂର୍ବରୁ କହିଲେ ଯେ ଆପଣ ନିଜେ ପାଠ ସାଠ ପଢିକି ଉଚ୍ଚ ଶିକ୍ଷିତ ହେଇକି ମଧ୍ୟ ଏଗ୍ରିକଲଚରକୁ ବାଛିଲେ, ତେବେ ଏଗ୍ରିକଲଚର କ୍ଷେତ୍ରରେ ନିଶ୍ଚିତ ଭାବରେ ଭାଇ ଆମ ଓଡ଼ିଶା ଭାରି ମାତ୍ରାରେ ସମୃଦ୍ଧ, ଏଥିରେ ସନ୍ଦେହ ନାହିଁ। ତେବେ ଯୁବପିଢ଼ି ମାନେ ଏତେ ମାନେ ଭଲ ପାଠ ସାରିଲା ପଢିଲା ପରେ ଶିକ୍ଷିତ ହେଲା ପରେ ବହୁତ ହୁଏ ଏଗ୍ରିକଲଚର ଲାଇନକୁ ଆସିବାକୁ ଇଚ୍ଛା କରିବେନି, ତେବେ କେମିତି ସେମାନେ ଆସିପାରିବେ, ଏ କ୍ଷେତ୍ରକୁ କଣ କରାଯିବା ଦରକାର, ଆଣ୍ଡ ସେମାନେ ଆସିଲେ କଣଟା ଆହୁରି ଉନ୍ନତି ହବ ଆମ ଦେଶର ବୋଲି ଭାବୁଛ? ଦେଖନ୍ତୁ, ପ୍ରଥମ କଥା ହେଲା ଆମ ଭାରତ ବର୍ଷରେ 65% ପିଲା ଏଗ୍ରିକଲଚର ଲାଇନ ଯିବେ, ଏଇଟା ହଉଛି ଡାଟା, ଟାଇମ୍ସ ଅଫ ଇଣ୍ଡିଆ କିଛି ଦିନ ପୂର୍ବରୁ ଡାଟା ବାହାର କରିଥିଲା। କିନ୍ତୁ ବର୍ତ୍ତମାନ 10% ପିଲା ଏଗ୍ରିକଲଚର ଲାଇନ ଯିବା ପାଇଁ ଚାହୁଁନାହାନ୍ତି। କାହିଁକି ଯିବା ନା ଯାଉନାହାନ୍ତି ନା, ଆମ ଏଜୁକେସନ ସିଷ୍ଟମରେ କୋଉଠି ନା କୋଉଠି ତ୍ରୁଟି ରହିଛି। ଯେତେବେଳେ ଗୋଟେ ପିଲାଙ୍କୁ ପ୍ରଥମ ଶ୍ରେଣୀରୁ ଯେ ଅନ୍ୟାନ୍ୟ ସବଜେକ୍ଟ ପଢାଯାଉଛି, ଯେମିତି ସାଇନ୍ସ ହଉ, ଇଂଲିଶ ହଉ, ମ୍ୟାଥ ହଉ, ଏସବୁ ପଢାଉଛି, ସେମିତି ଚାଷକୁ ଗୋଟେ ସବଜେକ୍ଟ କରାଗଲେ ପିଲା ଆସିବେ। ଯଦି ସେଇ ସ୍କୁଲରେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ଗୋଟିଏ ଫାର୍ମରକୁ ସେଠି ଟିଚର ଭାବେ ନିଯୁକ୍ତି କରାଯାଏ, ତାହେଲେ ଗୋଟେ ଜିନିଷ ଆମେ ଦେଖିପାରିବା। ଯଦି ପ୍ରତ୍ୟେକ ସ୍କୁଲରେ ଗୋଟେ ଛୁଆଟା ପ୍ରଥମ ଶ୍ରେଣୀ ଚାଷ ଉପରେ ପାଠ ପଢିବ, ତା ସହିତ ସେ ଗୋଟେ ଗଛଟେ ଲଗେଇବ, ଯଦି ଟମାଟୋ ଗଛ ଲଗାଉ, ଟଗର ଫୁଲ ଗଛ ଲଗାଉ, ମନ୍ଦାର ଫୁଲ ଗଛ ଲଗାଉ, ଯୋଉଦିନ ସେ ଗଛରେ ଫଳ ହଉ ଫୁଲଟି ଫୁଇବ, ସେତେବେଳେ ଯୋଉ ହାପିନେସ୍ଟା, ୱାନ୍ସ ହାପିନେସ୍ଟା ସେ ପିଲାଟା ଫିଲ୍ କଲା ନା, ଅଟୋମେଟିକାଲି ସେ ଚାଷ ପ୍ରତି ଆଗ୍ରହୀ ହବ ଏବଂ ଆଗ୍ରହ କରିକି ଚାଷ କ୍ଷେତ୍ରରୁ କିଭଳି ଭାବରେ ଏକ୍ସପୋର୍ଟ ହବ, ଇମ୍ପୋର୍ଟ ହବ, ଟ୍ରେଡିଂ ହବ, ଏଗ୍ରିକଲଚର ବେସ୍ ଇଣ୍ଡଷ୍ଟ୍ରି ହବ, ସେସବୁ ବାଟକୁ ଯାଇପାରିବ। ତେଣୁ ନିଶ୍ଚିନ୍ତ ପକ୍ଷେ ଏଜୁକେସନରେ ଏଗ୍ରିକଲଚରକୁ ଇନକ୍ଲୁଡ କରାଯାଉ ଏବଂ ଗୋଟେ ଗୋଟେ ଚାଷକୁ ଗୋଟେ ସବଜେକ୍ଟ କରାଯାଉ, ନା କି ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ପରେ ଓଇଟରେ ଯାଇକି ପିଲା ପାଠ ପଢିବେ। ତେଣୁ ବେସିକ୍ ଜିନିଷଟା ପ୍ରଥମ ଶ୍ରେଣୀ ପାଠ ପଢାଯାଉ। କାହିଁକି କଥା କହୁଛି, ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ଆମେ ଯେତେବେଳେ ଯାଇଥିଲୁ, ଗୋଟା ଇଣ୍ଟ୍ରାକ୍ସନ କ୍ଲାସ ଥିଲା, ଆମେ ଛୁଆଙ୍କୁ ପଚାରିଥିଲୁ ଯେ ପିଲେ କ୍ଷୀର କୋଉ କେସେ, ପିଲେ ସେଠି ଆନ୍ସର ଦେଉଥିଲେ ସାର୍ କମ୍ପ୍ୟୁଟର କ୍ଷୀର ଆସେ, 8th class ପିଲାଙ୍କର ଆନ୍ସର ଏହା ଥିଲା। ତେଣୁ ଚିନ୍ତା କରନ୍ତୁ, ଏଇ ପିଲା 90% ମାର୍କ ରଖିବେ, କାଲି ଯେତେବେଳେ ଏଇ ପିଲା ପଲିସି ମେକିଂରେ ବସିବେ, ଇଏ କେବେ ଚାଷୀ ପାଇଁ କାମ କରିବେନି। ଆପଣ ଯେମିତି ଆଉ ଟିକେ ପୂର୍ବରୁ କହୁଥିଲେ ଯେ ବିଦେଶରେ ବହୁତ ଅତ୍ୟାଧୁନିକ ଯନ୍ତ୍ରପାତି ହଉ ମେସିନ୍ସ ପାଇଁ ନିଶ୍ଚିତ ଭାବରେ ତାଙ୍କର ଆମଦାନୀ ବି ଭଲ ହଉଛି ଏବଂ ଅତ୍ୟାଧୁନିକ ଉପାୟରେ ସେମାନେ ଭଲ ଆମଦାନୀ କରୁଛନ୍ତି, ତେବେ ଆମ ଭାରତ ବର୍ଷରେ କିମ୍ବା ଆମ ରାଜ୍ୟରେ ସେମିତି କିଛି ସୁବିଧା
ସୁଯୋଗ ଅଛି ଯାହାଦ୍ୱାରା କି ଚାଷୀମାନେ ତାହାର ଲାଭ ଉଠାଇ ପାରିବେ? ହଁ, ନିଶ୍ଚିନ୍ତ ବହୁତ ଗୁଡ଼େ ସରକାରଙ୍କର ବହୁତ ଗୁଡ଼େ ସୁବିଧା ଅଛି। ଆମେ କାହିଁକି ମନେ କରେ କାରଣ ରେଗୁଲେସନ ସହିତ ରିଫର୍ମ ବି ଆବଶ୍ୟକତା ଅଛି। ପ୍ରତ୍ୟେକ 10 ବର୍ଷ 15 ବର୍ଷରେ କିଛି ନା କିଛି ପରିବର୍ତ୍ତନ ଆବଶ୍ୟକତା ଅଛି। ଆଉ ଚେଞ୍ଜ ଇଜ୍ ଦ ଓନ୍ଲି ଥିଙ୍ଗ୍ ଦାଟ୍ ଇଜ୍ ଟ୍ରୁ। ଆମକୁ ଆବଶ୍ୟକତା ବା ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବାକୁ ପଡିବ। ଆମ ଭାରତ ବର୍ଷରେ ଯୋଉ ହଳ ଲଙ୍ଗଳ ଚାଷ ଥିଲା ତାକୁ ବର୍ତ୍ତମାନ ଧୀରେ ଧୀରେ ଟ୍ରାକ୍ଟରରେ ଚାଷ ହେଲାଣି ଏବଂ ବିଭିନ୍ନ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆସିଲାଣି। ଆପଣ ଦେଖିବେ ପଞ୍ଜାବ ଚାଷୀ ଟେକ୍ନୋଲୋଜିକାଲି ଷ୍ଟ୍ରଙ୍ଗ, ହରିୟାଣା ଚାଷୀ ଟେକ୍ନୋଲୋଜିକାଲି ଷ୍ଟ୍ରଙ୍ଗ, କାହିଁକି ନା ସେମାନେ ନୂଆ ଜିନିଷକୁ ଆପଣେଇଛନ୍ତି। କାହିଁକିନା କୋଉଠି ଆମେ ଦେଖିବା ପଞ୍ଜାବ ହରିୟାଣା ଚାଷୀ ସହିତ ଆମେ ସେମାନଙ୍କ ସହିତ କୋଉଠି ନା କୋଉଠି ପଛରେ ପଡିଯାଇଛେ। ତେଣୁ ଆମକୁ ମଧ୍ୟ ସେଇ ଏକରେ ମାନସିକତା ହେଇଥାଇ ପାରେ, ଦୁଇରେ ଆମ ଲ୍ୟାକ୍ ଅଫ୍ ଏଜୁକେସନ ହେଇଥାଇ ପାରେ, ଦୁଇ ଆମେ ଯଦି ଦେଖିବା ତିନିରେ ଆମକୁ ପାଖରେ ସେଇ ଯୋଉ ଇନ୍ଷ୍ଟ୍ରକ୍ସନ ଯୋଉ ମେସିନ୍ ଜିନିଷ ଇକ୍ୟୁପମେଣ୍ଟ ଆମ ପାଖରେ ପହଞ୍ଚି ପାରି ନଥାଇ ପାରେ। ତେଣୁ ଏସବୁ ଜିନିଷକୁ ଇନଫ୍ରାଷ୍ଟ୍ରକ୍ଚର ଏସବୁ ଜିନିଷ ଆମ ପାଖରେ ପହଞ୍ଚି ପାରିନି। ଏବେ ଇଣ୍ଟରନେଟ୍ ଯୁଗ ହେଲାଣି, ଏବେ ୟୁଟ୍ୟୁବରେ ସବୁ ଜିନିଷ ଆସି ପହଞ୍ଚିଲାଣି। ହୁଏତ ଏହାର ଲାଭ କୃଷକମାନେ ଉଠାଉଛନ୍ତି କୋଉଠି ନା କୋଉଠି। ଦେଖନ୍ତୁ ନୟାଗଡ଼ ହଉ, କିଛି କିଛି ଜାଗାରେ ଆମରି ଭଳି ଯୁବକମାନେ ଏଇ ଚାଷ କ୍ଷେତ୍ରରେ ଟେକ୍ନୋଲୋଜିକୁ ୟୁଜ୍ କରିକି ଶହ ଶହ ଏକର ଜମି କରିକି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ଯା ମାନେ ନୁହଁ ଯେ ଆମେ ଏହାଦ୍ୱାରା ଲାଭବାନ ହେଇନି ହେଇଛେ, ତେଣୁ କୋଉଠି ନା କୋଉଠି ବଡ ସଂଖ୍ୟାରେ ଲୋକମାନେ ଏହାକୁ ଆଗ୍ରହୀ ପାରୁନାହାନ୍ତି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ ଏହାକୁ ପ୍ରପର ଯଦି ଚ୍ୟାନେଲ ଦେଇପାରିବା ଆମେ ଏଥିପାଇଁ କି ଏବଂ ଗୋଟେ ପ୍ରପର ନେଟୱାର୍କ ସିଷ୍ଟମ କରିପାରିବା ଏବଂ ତାଙ୍କ ପାଖରେ ପ୍ରପର ଇନଫର୍ମେସନ ଦେଇପାରିବା, ଆଗରେ ନେବେ ଏବଂ ଏ ଜିନିଷ ଗ୍ରହଣ କରିବେ, ଆଗାମୀ ଦିନରେ ଓଡ଼ିଶା ମଧ୍ୟ ପଞ୍ଜାବ ହରିୟାଣା ସହିତ ସମକକ୍ଷ ହୋଇକି ଭାରତ ବର୍ଷକୁ ଆଗକୁ ନେବ। ଭାଇ କଣ ସବୁ ସୁବିଧା ସୁଯୋଗ ଅଛି ଯୋଉଟା ଚାଷୀମାନଙ୍କ ପାଖରେ ପହଞ୍ଚିବା ଦରକାର ଚାଷୀ ଭାଇମାନେ ଜାଣିପାରୁନାହାନ୍ତି? ନିଶ୍ଚିନ୍ତ ପକ୍ଷେ ବହୁତ ଗୁଡ଼େ ସୁବିଧା ଅଛି, ସରକାରଙ୍କର ସୁବିଧା ବହୁତ ଗୁଡ଼େ ଅଛି। ଯୋଉ ଜିନିଷଟି ଆମେ ଦେଖିବା ଆମ ମାଧ୍ୟମରେ ଏହା ଯେ ସରକାରଙ୍କର ବହୁତ ଗୁଡ଼େ ଅଛି, ଯେମିତି ଲୋନ୍ ସିଷ୍ଟମ ବର୍ତ୍ତମାନ ଚାଷୀମାନେ ଜାଣିପାରୁନାହାନ୍ତି। ଗୋଟେ ଛୋଟିଆ ଜିନିଷଟେ ଆମେ କରିଥିଲୁ ଯୋଉଥିରେ କି ୱାନ୍ ଫ୍ୟାମିଲି ୱାନ୍ ଫାର୍ମର, ପ୍ରତ୍ୟେକ ସହର ଏବଂ ଗାଁ ଭିତରେ ଗୋଟେ କନେକ୍ସନ ପାଇଁ ୱାନ୍ ଫ୍ୟାମିଲି ୱାନ୍ ଫାର୍ମର କନସେପ୍ଟ ଡେଭଲପ୍ କରିଥିଲୁ। ତାଙ୍କୁ ପ୍ରପର ଇନ୍ଫ୍ଲୁଏନ୍ସ ସହର ରହୁଥିବା ଲୋକଟା ଗାଁରେ ଆସିକି ଦେବ। ଏଇ ଛୋଟିଆ ଜିନିଷଟା ଦେଖନ୍ତୁ, କାଳିଆ ଯୋଜନା ହଉ କି ପ୍ରଧାନମନ୍ତ୍ରୀଙ୍କର ଯୋଉ ପିଏମ୍ କିଷାନ ବ୍ୟବସ୍ଥା ହଉ, ଏଇ କଥା ମଧ୍ୟ ବହୁତ ଚାଷୀ ଜାଣିପାରୁନାହାନ୍ତି, ତାଙ୍କ ପାଖରେ ଜିନିଷ ପହଞ୍ଚି ପାରୁନି। ତେଣୁ ଆମେ ତାଙ୍କୁ ଏସବୁ ମାଧ୍ୟମରେ ହଉ ବିଭିନ୍ନ ସମୟରେ ବର୍ତ୍ତମାନ ସରକାରଙ୍କର ଯୋଉ ଲୋନ୍ ବ୍ୟବସ୍ଥା ଆସିଛି ଚାଷୀମାନଙ୍କ ପାଇଁ କି ମିନିମମ୍ ବିନା ତାଙ୍କର ଜମି ପଟ୍ଟାରେ ମଧ୍ୟ 50,000 ପର୍ଯ୍ୟନ୍ତ ଋଣ କରିପାରିବେ, ଏ କଥା ମଧ୍ୟ ଚାଷୀମାନେ ବହୁ ଜାଗାରେ ଅଭିଜ୍ଞ ଅଛନ୍ତି। ତେଣୁ ଏସବୁ କଥା ଆମେ ପ୍ରପର ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଦେଇପାରିବା ଏବଂ ଆମେ ମଧ୍ୟ ଏହି କାର୍ଯ୍ୟରେ ଲାଗିଛୁ। ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆମର ଏହି କାର୍ଯ୍ୟକ୍ରମ ଚାଲିଛି। ସେମାନଙ୍କୁ ବିଭିନ୍ନ ଟେକ୍ନୋଲୋଜି ଉପରେ ସବସିଡି ହଉ, ଆମର ଦେଖନ୍ତୁ ଟ୍ରାକ୍ଟର ସବସିଡି ଅଛି, ଆମର ହାର୍ଭେଷ୍ଟ ମେସିନ୍ ତା ଉପରେ ମଧ୍ୟ ସବସିଡି ଅଛି, ପମ୍ପ ମେସିନ୍ ସେଥିରେ ମଧ୍ୟ ସବସିଡି ଅଛି, ବହୁତ ଜିନିଷରେ ସବସିଡି ଅଛି ଯୋଉଟାକି ଚାଷୀ ଜାଣିପାରୁନି। ଏସବୁ ଜିନିଷଟାକୁ ଧୀରେ ଧୀରେ ଚାଷୀକି ବୁଝେଇବାକୁ ପଡିବ। ବେଳେବେଳେ ଚାଷୀ କ'ଣ ହୁଏ ନା ଡରି ଯାଏ, ଯଦି ମୁଁ ମେସିନ୍ଟା ଆଣିବି ମୋ ଜମିଟା ବନ୍ଧା ପଡ଼ିବା ପଡିବ କି ଇଏ ପଡିବା ପଡିବ, ଏସବୁ ଜିନିଷ ସେ ଡରି ଯାଏ। ପ୍ରଥମରୁ ସେ ଋଣ ଭାର ଏତେ ସହିବି ଯେ ଆଉ କୌଣସି ନୂଆ ଜିନିଷକୁ ଆଦରି କରିବେନି। ତେଣୁ ବର୍ତ୍ତମାନ ବହୁତ ଗୋଟେ ସୁବିଧା ସୁଯୋଗ ହେଇଗଲାଣି, ଆଶା କରୁଛି ସବୁ କଥା ଚାଷୀମାନେ ବୁଝିପାରିବେ ଏବଂ ଗ୍ରହଣ କରିବେ। ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଆମ ସହିତ କଥା ହେଲେ, ଚାଷୀମାନଙ୍କ ବିଷୟରେ ଆମ ସହିତ ଆଲୋଚନା କଲେ ଆଜି ଭଳି ଜାତୀୟ କୃଷକ ଦିବସ ଅବସରରେ। ତେବେ ଆମର ଏହି ଅନନ୍ୟ କାର୍ଯ୍ୟକ୍ରମ ଜୟ କିଷାନ ପାଇଁ କ'ଣ କହିବେ? ମୁଁ ତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ଯାହା ହଉ ଆମର କଥାକୁ ସମଗ୍ର ଓଡ଼ିଶାରେ ଜନସାଧାରଣ ଏବଂ ଭାରତବର୍ଷ ଜନସାଧାରଣ ପାଖରେ ପହଞ୍ଚେଇ ପାରିଲେ ଏବଂ ଯୋଉ ଅନ୍ୟାନ୍ୟ ପ୍ରୋଗ୍ରାମଟି ଆପଣ କରିଛନ୍ତି କୃଷକ ପାଇଁକି, ହୁଏତ ଏଇଟା ଏକ ଅନନ୍ୟ କଥା ହବ, କାହିଁକି ନା ଚାଷୀ ପାଇଁକି ସେତିକି ଆଦର ସେତିକି ସମ୍ମାନ କୋଉଠି ନା କୋଉଠି କମି କମି ଯାଉଛି। ତେଣୁ ମୁଁ ଆପଣଙ୍କୁ ଏବଂ ଆପଣଙ୍କର ଟୋଟାଲ ଏଣ୍ଟାୟାର ଟିମ୍ କି ଧନ୍ୟବାଦ ଦେବି, ଯୋଉମାନେ ମୋ କଥା ଶୁଣିପାରୁଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଅନ୍ତତଃ ପକ୍ଷେ ସମସ୍ତେ ଆମେ କୃତଜ୍ଞ ହବା ଚାଷୀ ପାଇଁକି, କାହିଁକିନା ଆମେ ଆର ଅନ୍ନ ଖାଉଛେ, ଆମେ ଦିନକୁ ତିନିଓଳି ଖାଦ୍ୟ ଖାଇକି ବଞ୍ଚେ, ଆମ ଶିରା ପ୍ରଶିରାରେ କୃଷକର ରକ୍ତ ବହୁଛି। ତେଣୁ ଆଶା କରିବି, ବିଶ୍ୱାସ ରଖିବି ସମସ୍ତେ କୃଷକ ପାଇଁକି ପାରିବାରିକ ଅର୍ଥନୀତିରେ ସୁଦୃଢ଼ ହେବା ପାଇଁକି, ତାର ସୁଖ ଶାନ୍ତିରେ ତା ଜୀବନଟା ଭରିଦେବା ପାଇଁକି ଜଗନ୍ନାଥ ତାକୁ ଆମେ ସମସ୍ତେ ପ୍ରାର୍ଥନା କରିବା। କୃଷକ ବଞ୍ଚିଥିଲେ ଆମେ ବଞ୍ଚିବା, ଦେଶ ବଞ୍ଚିବ, ଏ ବିଶ୍ୱ ବଞ୍ଚିବ। ଜୟ କିଷାନ ଭାଇ, ଜୟ କିଷାନ।